ବାବଦଟି ଥିଲା ଏକ ଶିମିଳିରେ ବୃକ୍ଷ ମୂଳେ ଅକସ୍ମାତ୍ ଶତକ ହେଲେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିଳକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ ଦେବୀ ସମଲେଶ୍ୱରୀ ସ୍ୱପ୍ନ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦର, ରହୁଛି ମୁଇଁ ଏବେ ତାହାରି ମଧ୍ୟ। ଶିମିଳି ବୃକ୍ଷ ମୂଳେ ମୋତେ କରଜି ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହିଁ ରାଜ। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧ୍ୟାନ ହେଲେ। ନିଦ୍ରାତେଜୀ ଦେବୀଙ୍କୁ ଯେ ଭାଳିଲେ ରାଜ। ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସି। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭରେ ମନ୍ଦିର ନିର୍ମାଣ, ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇରାଜି ପାଇଁ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଦି ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ, ବରାହ ଚିହ୍ନିତ ମୁଖ ଭାରି ଅନୁପମ। ଦିଗ୍ବିଶ୍ୱରେ ମାଙ୍କ ଭବ୍ୟ ପ୍ରତୀକ, ସ୍ମରଣ ମାତ୍ରକେ ରୋଗ ଦୋଷ ଓଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟ ରହିଅଛ ମାତା। ହେ ଦେବୀ ସମଲେଶ୍ୱରୀ, ଅଦର ଶାନ୍ତି ପ୍ରଦାୟୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରୁ। ପ୍ରତିବର୍ଷ 3 ପର୍ବ ହୋଇ ପାଳିତ, ପୁରପଲ୍ଲୀ ହର୍ଷୋଲ୍ଲାସୀ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବପୁରବାସୀ, ମାଙ୍କ ପର୍ବରେ ମାତି ହୋଇଥାନ୍ତି ଖୁସି। ନୂଆଖାଇ ନାମେ ଅଛି ଏକ ଗଣପର୍ବ ପାଳିବାକୁ। ଏହି ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବ, କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କ ଠାରେ। ଆଶୀର୍ବାଦ ଲୋଡ଼ିଥାନ୍ତି ସମୃଦ୍ଧି ହେଉ ଅଞ୍ଚଳରେ। ମହାବିଶ୍ୱ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର କଥାଟି ଭାଷେ। ସତୀ ସାବିତ୍ରୀଙ୍କ କଥା କରାଇ ସ୍ମରଣ, ବୈଶାଖ ଚୈତ୍ର ମାସରେ ଉତ୍ସବ ହୋଇ ପାଳେ। ଶାରଦୀୟ ଦୁର୍ଗା ପୂଜା ହୋଇ ପାଳେ, ଦର୍ଶନ କରି ମାଙ୍କୁ ସବେ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟା ଦିନ ଧବଳମୁଖୀ ବେଶରେ ଦିଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମୟରେ ପୁଣ୍ୟବଳ ଦେଖି ଧବଳମୁଖୀ ବେଶରେ ସପନ। ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୋଇ ସମୃଦ୍ଧ ଇତିହାସ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରିଥାଉ ମା ତୁ ତବେ। ସମ୍ବଲପୁରରେ ରହିଛୁ ମା, ମା ଗো ସମଲେ, ଦୟା କ୍ଷମା ଦାତ୍ରୀ ମା ତୁ ଅଟୁ ମହାମା। Jima, luar pola mah.